ସୋ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଦେଖିବାକୁ ପାଉଛନ୍ତି ମୁଁ ମୋ ହ୍ୱାଟ୍ସଆପ୍ ଆପ୍ ଓପନ୍ କରିଛି and this is my Vodafone number। ହ୍ୱାଟ୍ସଆପ୍ରେ ଦେଖିବାକୁ ପାଉଛନ୍ତି ମୁଁ ମୋ ନିଜର ଷ୍ଟିକର୍ ବନେଇଛି। ଆପଣମାନେ ବି ମଧ୍ୟ ନିଜର ଏମିତି ସୁନ୍ଦର ଷ୍ଟିକର୍ ବନେଇ ପାରିବେ। ଏଇ ଦେଖନ୍ତୁ, ମଣି ଜଳୁଛ ଆଉ ମାରାଣ ପୁରା ଚକମା ଚୁର। ମଣି କଣ ଲାଗୁଛ ମ? ଏ ବୁଆ ଜୁହାର ଗୋ। ହଁ ବେଟା, समझ गई। ଏହିସବୁ ଷ୍ଟିକର୍ ମୁଁ ନିଜେ ବନେଇଛି। ଏମିତି ସୁନ୍ଦର ଷ୍ଟିକର୍ ସବୁ ମୁଁ ଗୋଟେ ମିନିଟ୍ରେ ହିଁ ବନେଇ ଦେଉଛି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ଏହିସବୁ ଷ୍ଟିକର୍ ଗୁଡ଼ିକ ମୁଁ କେମିତି ବନାଉଛି, ତେବେ ଆପଣମାନଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ନହେଲେ ଆପଣମାନେ କିଛି ବି ବୁଝିପାରିବେନି। ଓକେ, ଆଜି ମୁଁ ଯାହା ଶିଖିବାକୁ ଯାଉଛି ତାହା କହିବାକୁ ପଡ଼ିବନି, ତଥାପି ମୁଁ କହିଦେଉଛି। ଯେମିତିକି ମୁଁ ଆରମ୍ଭରୁ କହିଦେଇଥିଲି, ଏମିତି ହ୍ୱାଟ୍ସଆପ୍ ଷ୍ଟିକର୍ ଆପଣମାନେ ମଧ୍ୟ ତିଆରି କରିପାରିବେ। ଯଦି ଆପଣଙ୍କୁ ଆସୁନାହିଁ କେମିତି ଭାବରେ ହ୍ୱାଟ୍ସଆପ୍ ଷ୍ଟିକର୍ ତିଆରି କରନ୍ତି ଏବଂ କେମିତି ଭାବରେ ହ୍ୱାଟ୍ସଆପ୍ ଷ୍ଟିକର୍ ସବୁ ସେଣ୍ଡ କରନ୍ତି, ତାହା ମୁଁ କହୁଛି। ଆଜିକାଲି ହ୍ୱାଟ୍ସଆପ୍ ଷ୍ଟିକର୍ ବହୁତ ଟ୍ରେଣ୍ଡିଂ ଚାଲିଛି। ପୂର୍ବରୁ ଚାଲୁଥିଲା, ଏବେ ବି ଚାଲିଛି, ଆଗକୁ ମଧ୍ୟ ଚାଲିବ। ତେବେ ଆପଣମାନେ ମଧ୍ୟ ଜାଣି ରଖନ୍ତୁ ହ୍ୱାଟ୍ସଆପ୍ରେ କିପରି ଭାବରେ ଷ୍ଟିକର୍ ତିଆରି କରିବେ ଏବଂ ଫ୍ରେଣ୍ଡମାନଙ୍କୁ ସେଣ୍ଡ କରିପାରିବେ। ଚାଲନ୍ତୁ ଜାଣିବା। ଆଉ ଗୋଟେ କଥା ମଧ୍ୟ କହିବାକୁ ଚାହୁଁଛି କି କିପରି ଭାବରେ ବ୍ୟାକଗ୍ରାଉଣ୍ଡ ଇମେଜକୁ ରିମୁଭ୍ କରିପାରିବେ, ତାହା ମଧ୍ୟ କହିବି। ତେବେ ଚାଲନ୍ତୁ ଏବେ ଜାଣିବା। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ମୁଁ ପ୍ଲେ ଷ୍ଟୋରକୁ ଆସୁଛି ଏବଂ ପ୍ଲେ ଷ୍ଟୋରକୁ ଆସିଲା ପରେ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ STICKER sticker ଲି। ଏହି ଆପ୍ଟିକୁ ଯଦି ଆପଣମାନେ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ଏହାର ଲିଙ୍କ୍ ମୁଁ ମୋର ଡେସ୍କ୍ରିପସନ୍ରେ ଦେଇଦେଉଛି। ଏହା ବହୁତ ମସ୍ତ ଆପ୍ଟା। ମୁଁ ଦୁଇ ତିନିଟା ଆପ୍ ୟୁଜ୍ କଲି, କିନ୍ତୁ ଏହି ଆପ୍ଟା ମୋତେ ବହୁତ ଭଲ ଲାଗିଲା। ଏଥିରେ ଯେଉଁ ସବୁ ଫିଚର୍ ରହିଛି, ଅଲଗା ଆପ୍ରେ ସେମିତି ଫିଚର୍ ନାହିଁ। ସେଥିପାଇଁ ଆପଣଙ୍କୁ କହୁଛି, ଏହି ଆପ୍ଟିକୁ ଡାଉନଲୋଡ଼୍ କରନ୍ତୁ। ଆଉ ଏଠାରେ ଆପଣମାନେ ଦେଖିବାକୁ ପାଉଛନ୍ତି ଏହାକୁ 4.6 ରେଟିଂ ମିଳିଛି ଆଣ୍ଡ 100 ମିଲିୟନ୍ ପ୍ଲସ୍ ଡାଉନଲୋଡ଼୍ ମଧ୍ୟ କରାଯାଇଛି। ତେବେ ଚାଲନ୍ତୁ ଏହାକୁ ଆମେ ଇନଷ୍ଟଲ୍ କରିବା। ମୋର ତ ଇନଷ୍ଟଲ୍ ହେଇକି ଅଛି, ତେଣୁକରି ମୁଁ ସିଧା ଏହାକୁ ଓପନ୍ କରୁଛି। ଦେଖନ୍ତୁ, ଓପନ୍ କଲା ପରେ କିପରି ଭାବରେ ବିଭିନ୍ନ ପ୍ରକାର ଷ୍ଟିକର୍ ସବୁ ଏଠି ଏଠାରେ ଶୋ କରୁଛି। ଆପଣଙ୍କୁ ଯେଉଁ ଷ୍ଟିକର୍ ସବୁ ଭଲ ଲାଗୁଛି, ତାହା ସବୁ ଡାଉନଲୋଡ଼୍ କରି ଆପଣ ହ୍ୱାଟ୍ସଆପ୍ରେ ଆଡ଼୍ କରିପାରିବେ। ଚାଲନ୍ତୁ ମୁଁ ଗୋଟେ ଆଡ଼୍ କରି ଦେଖାଉଛି। ମୁଁ ଏଠାରେ ଚେରି ମିନାଟିକୁ ଆଡ଼୍ କରୁଛି। ଆପଣମାନେ ଦେଖିପାରୁଥିବେ ଡାଉନଲୋଡ଼ିଂ ଚାଲିଛି। ଓକେ, 100% ହେଇଗଲା। ଆଣ୍ଡ ଆରେ ୟାର, ଆଜିକାଲି ସବୁଥିରେ ଖାଲି ଆଡ଼୍ ଆସୁଛି। ଦେଖନ୍ତୁ, ମୁଁ ମୋର ହ୍ୱାଟ୍ସଆପ୍ରେ ଆଡ଼୍ କରୁଛି। ସିଲେକ୍ଟ କଲି ଆଣ୍ଡ ଦେଖନ୍ତୁ, ଆଣ୍ଡ ଆଡ଼୍ ହେଇଗଲା। ତାପରେ ଏବେ ଆମେ ସିଧା ହ୍ୱାଟ୍ସଆପ୍କୁ ଓପନ୍ କରି ଦେଖିବା ଆସିଛି କି ନାହିଁ। ଲେଫ୍ଟ ସାଇଡ଼୍ ଷ୍ଟିକର୍ରେ କ୍ଲିକ୍ କରନ୍ତୁ ଏବଂ ପୁରା ତଳକୁ ଯାଆନ୍ତୁ। ତଳର ପୁରା ରାଇଟ୍ ସାଇଡ଼୍ରେ ଅଛି ଷ୍ଟିକର୍। ଷ୍ଟିକର୍ କ୍ଲିକ୍ କଲା ପରେ ଏଇ ଦେଖନ୍ତୁ, ଆସିଯାଇଛି ଚେରି ମିନିଟ୍ର ସବୁ ଷ୍ଟିକର୍ ସବୁ। ଓକେ, ଏବେ ଚାଲନ୍ତୁ ଆମର ନିଜର ଷ୍ଟିକର୍ କେମିତି ତିଆରି କରିବା ଜାଣିବା। ପୁଣି ଆପ୍ଟିକୁ ଓପନ୍ କରିବା ଏବଂ ଏଠାରେ ଦେଖାଯାଉଥିବା ପ୍ଲସ୍ ବଟନ୍ଟି ଦବାଇବା ଏବଂ ରେଗୁଲାର କ୍ଲିକ୍ କରିବା। ତାପରେ ଗ୍ୟାଲେରୀରୁ ମୁଁ ଯେକୌଣସି ଗୋଟେ ପିକ୍ କ୍ଲିକ୍ କରୁଛି। ତାପରେ ତଳେ ରାଇଟ୍ ସାଇଡ଼୍ରେ ଥିବା କ୍ରପ୍ ଅପସନ୍କୁ କ୍ଲିକ୍ କରି ଫଟୋଟିର ପରଫେକ୍ଟ ସାଇଜ୍କୁ ଆମେ କ୍ରପ୍ କରିବା। ତାପରେ ଉପରେ ଲେଖା ହେଇଥିବା ନେକ୍ସଟ ବଟନ୍ କ୍ଲିକ୍ କରି ଆଗକୁ ଯିବା। ତାପରେ ଟେକ୍ସଟକୁ କ୍ଲିକ୍ କରି ଆମେ କିଛି ବି ଲେଖିବା। ମୁଁ ଏବେ ଲେଖୁଛି ହାଇ ବେବି। ତାପରେ ଗୋଟେ ମୁଁ ଇମୋଜି ଆଡ଼୍ କରିଦେଉଛି। ତାପରେ ଉପରେ ଥିବା ଡନ୍କୁ କ୍ଲିକ୍ କରି ଲେଟର୍କୁ ଆଡ଼ଜଷ୍ଟ କରିବା। ତାପରେ ନେକ୍ସଟକୁ କ୍ଲିକ୍ କରି ସେଭ୍ କରିବା। ତାପରେ ନ୍ୟୁ ପ୍ୟାକ୍ରେ କ୍ଲିକ୍ କରି ଆପଣଙ୍କର ପ୍ୟାକ୍ର ଯେକୌଣସି କିଛି ବି ନାଁ ଦେବେ। ମୁଁ ନାଁ ଦେଉଛି ମୋର ଜଷ୍ଟ ଫନ୍। ତାପରେ କ୍ରିଏଟ୍ରେ କ୍ଲିକ୍ କରିବା ଏବଂ ଆମର ଷ୍ଟିକର୍ ଏବେ ରେଡ଼ି। ତାପରେ ଆଡ଼୍ ଟୁ ହ୍ୱାଟ୍ସଆପ୍ରେ କ୍ଲିକ୍ କରିବା। ଦେଖନ୍ତୁ, ଏବେ ହ୍ୱାଟ୍ସଆପ୍ରେ ଆଡ଼୍ ହେଇଗଲା। ଚାଲନ୍ତୁ ଏବେ ଆମେ ଚେକ୍ କରିବା। ଦେଖନ୍ତୁ, ପିକ୍ଚର୍ଟି ଏବେ ଆସିଯାଇଛି ହ୍ୱାଟ୍ସଆପ୍ରେ। ଆଉ ହଁ ଫ୍ରେଣ୍ଡ, ଏଇ ପିକ୍ଟିକୁ ମୁଁ ପୂର୍ବରୁ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରି ରଖିଥିଲି। ତ କିପରି ଭାବରେ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରାଯାଏ, ତାହା ମୁଁ କହିଦେଉଛି। ସବୁଠୁ ବେଷ୍ଟ ଆପ୍ ବ୍ୟାକଗ୍ରାଉଣ୍ଡ ରିମୁଭ୍ ପାଇଁ ପିକ୍ସ ଆର୍ଟ। ଯଦି ପିକ୍ସ ଆର୍ଟରେ କେମିତି ଫଟୋ ଏଡ଼ିଟିଂ କରାଯାଏ ଏବଂ ବ୍ୟାକଗ୍ରାଉଣ୍ଡ କେମିତି ଇରେଜ୍ ହୁଏ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତେବେ ମୋତେ ତଳେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତେବେ ମୁଁ ସେଥିପାଇଁ ଗୋଟେ ଅଲଗା ଟ୍ୟୁଟୋରିଆଲ୍ ପ୍ରସ୍ତୁତ କରିବି। ତେବେ ଫ୍ରେଣ୍ଡସ୍, ଏପରି ଭାବରେ ନିଜର ହ୍ୱାଟ୍ସଆପ୍ ଷ୍ଟିକର୍ ସବୁ ତିଆରି କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏ ଭିଡ଼ିଓଟିକୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।